ଗରିବଙ୍କୁ ଦୀପାବଳିରେ ଭେଟି ଘରେ ଘରେ ମାଗଣା ସିଲିଣ୍ଡର ପହଞ୍ଚାଇବେ ସରକାର। ସରକାରଙ୍କର ବଡ଼ ଘୋଷଣା, ଦୀପାବଳିରେ ଏମାନଙ୍କୁ ମିଳିବ ମାଗଣା ସିଲିଣ୍ଡର। ଜାଣନ୍ତୁ କାହାକୁ ମିଳିବ ଫାଇଦା। ସରକାରଙ୍କର ବଡ଼ ଘୋଷଣା, ଦୀପାବଳିରେ ଏମାନଙ୍କୁ ମିଳିବ ମାଗଣା ସିଲିଣ୍ଡର। ଦୀପାବଳି ଖୁସିକୁ ଦ୍ୱିଗୁଣିତ କରିବାକୁ ସରକାର ଏକ ପଦକ୍ଷେପ ନେଇଛନ୍ତି। ନିକଟରେ ଦୀପାବଳିରେ ସରକାର ମାଗଣା ରନ୍ଧନ ଗ୍ୟାସ ଯୋଗାଇବାକୁ ଘୋଷଣା କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ବିଶେଷ କଥା ହେଉଛି କି, ଏହି ସିଲିଣ୍ଡର ଗୁଡ଼ିକ ଦୀପାବଳି ପୂର୍ବରୁ ମଧ୍ୟ ହିତାଧିକାରୀଙ୍କ ଘରେ ପହଞ୍ଚାଯିବ। ଏ ସମ୍ପର୍କରେ ଅଧିକାରୀମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ମାଗଣା ଗ୍ୟାସ୍ ସିଲିଣ୍ଡର କିଏ ପାଇବ ଏବଂ ସର୍ତ୍ତଗୁଡ଼ିକ କ'ଣ ହେବ, ଜାଣିବା ପାଇଁ ଆପଣଙ୍କୁ ନିମ୍ନରେ ଆମର ଆର୍ଟିକଲ ପଢ଼ିବାକୁ ହେବ। ଦୀପାବଳି ଉତ୍ସବରେ ଲୋକଙ୍କୁ ଖୁସିକୁ ଆହୁରି ବଢ଼ାଇବାକୁ ହେଲେ ଉତ୍ତରପ୍ରଦେଶର ଯୋଗୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯିବ। କେବଳ ଏତିକି ନୁହେଁ, ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ସମସ୍ତ ଔପଚାରିକତା ସମାପ୍ତ ହୋଇଛି ବୋଲି ସେ କହିଛନ୍ତି। ଦୀପାବଳି ପୂର୍ବରୁ ଏହି ସିଲିଣ୍ଡର ଟାଙ୍କି ହିତାଧିକାରୀଙ୍କୁ ଦିଆଯିବ। ରାଜ୍ୟରେ 2 କୋଟି ଲୋକ ଉଜ୍ଜ୍ୱଳା ଯୋଜନା ଅଧୀନରେ ଲାଭ ଉଠାଇଛନ୍ତି। ଯୋଗୀ ସରକାରଙ୍କର ଏହି ଘୋଷଣା ପରେ ଲୋକଙ୍କ ମୁହଁରେ ହସ ଫୁଟୁଛି। ଯଦି ଆପଣ ମଧ୍ୟ ଉଜ୍ଜ୍ୱଳା ସ୍କିମ୍ ଅଧୀନରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆଧାରକୁ ଲିଙ୍କ କରିବା ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆସନ୍ତୁ ଆପଣଙ୍କୁ କହିବୁ ଯେ ହୋଲି ଏବଂ ଅନ୍ୟାନ୍ୟ ବଡ଼ ପର୍ବରେ ସରକାରଙ୍କର ମାଗଣା ରନ୍ଧନ ଗ୍ୟାସ୍ ଯୋଗାଉଛନ୍ତି।